ମାଣବସା ଆସିଲାଣି। ଏଇ ଜିନିଷଟା ନିହାତି ଦରକାର। ବନେଇକି ରଖିଲେ ମାଣବସା ଦିନ ପୂଜା ହେବ। ମାଣ ଧାନ ଆଉ ଧାନ ବେଣ୍ଟି କହିପାରିବ, ବେଣୀ କହିପାରିବ। ଏତିକି ଜାଣିନ? ଯେହେତୁ ମୋ ଶାଶୁ ଘରେ ମାଣବସା ଅଛି ତ ମୋତେ ଏଇଟା ବନେଇବା ଶିଖିବାକୁ ହିଁ ପଡ଼ିଲା। ୟୁଟ୍ୟୁବ୍ ଦେଖିକି ଶିଖିଥିଲି। ମୁଁ ମାନେ ଅନ୍ୟମାନଙ୍କୁ ବାରମ୍ବାର ଖୁସାମତ କରିବା ଅପେକ୍ଷା ନିଜେ ଶିଖିଦେବାଟା ଭଲ ବୋଲି ଥରେ ଦୁଇଥର ବନେଇଛି। ଏଇଟା ମୋର ଥାର୍ଡ଼ ଟାଇମ୍ ବନଉଛି। ଟିକେ ଇମ୍ପରଫେକ୍ଟ କିନ୍ତୁ ବହୁତ ମନରେ ବନେଇଛି। ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଯଥେଷ୍ଟ। ବନେଇବାର ଗୋଟେ ଟିପ୍ ଅଛି କି ତୁମେ ତାକୁ ଗୋଟେ ଦିନ ଆଗ ରାତିରୁ ଛାତ ଉପରେ ନେଇକି ତାକୁ ରଖିଦେବ, ଯେଉଁଠି ତୁମର କାକର ବାଜିପାରିବ। ମୁଁ ଆକୁ ନେଇକି ଗୋଟେ ଦିନ ଆଗରୁ ଛାତ ଉପରେ କାକର ବଜାଇବା ପାଇଁ ରଖିଦେଇଥିଲି। ଯେହେତୁ ତା'ର ଯେଉଁ ପଛ ସାଇଡ଼୍ଟା ଆମେ ବେଣୀ ପକାଇବା ସେଇଟା ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେଇଗଲେ ବେଣୀ ପକାଇବା ପାଇଁ ସୁବିଧା ହେବ। ଧାନ ବେଣ୍ଟିକୁ ରେଡ଼ି କରିକି ମୁଁ ତଳକୁ ଆସିଲା ବେଳକୁ ବାପା ହାଟରୁ ଧରିକି ଆସିଲେଣି ପନିପରିବା, ତା ସାଙ୍ଗକୁ ଦୁଇଟା ଭଲ ଭଲ ଜିନିଷ। ଏଇ ଓଢ଼ଣା ଟେକିଲା ବେଳକୁ ଇଏ ମୁହଁ ଦେଖାଇବା ପାଇଁ ରାଜି ନୁହଁ। ଇଏ ହେଉଛନ୍ତି ଚିଙ୍ଗୁଡ଼ି, ତାପରେ ହେଲେ ଚିକେନ୍। ଆହା, ସକାଳୁ ବସିକି ଭାବି କ'ଣ ରୋଷେଇ କରିବି ଭାବି 10:30 ହେଇଗଲା। 10:30 ବେଳକୁ ଯେତେବେଳେ ବାପା ଧରିକି ଆସିଲେ ହାଟରୁ ପରିବା ଆଉ ଆକୁ ଦେଖିଲା ପରେ ମନଟା ମୋର ଖୁସିରେ ଖାଲି ଫାଟି ପଡ଼ୁଛି। ଆଇଁଷଟା କରିଟା ନା ଟିକେ। ହଁ, ତ ଏବେ ରେଡ଼ି ଲାଗିଗଲି। କ'ଣ କରିବି ବୋଲି କରିକି 4-5ଟା ଆଇଟମ୍ ଆଜି ବନେଇଛି। ଭାତ, ତା ସାଙ୍ଗକୁ ଡାଲି ସାଙ୍ଗକୁ ଶାଗ ଭଜା, ତାପରେ ଆଉ ଚିଙ୍ଗୁଡ଼ିଟା ହେଇଛି ମାନେ ସେଇଟା ଟିକେ ବେସର ଦେଇକି ତାକୁ ଭଲରେ ଆମ୍ବୁଲ ଫାମ୍ବୁଲ ପକେଇକି ତାକୁ ଟିକେ ଝୁକ୍ କରିକି ଭାଜିଦେବି। ଆଉ ଚିକେନ୍ଟା କଷା ହେବ, କାରଣ ଡାଲି ହେଉଛି, ଚିକେନ୍ କଷା ହେଲେ ହିଁ ଭଲ ଲାଗିବ। ଏପଟେ ଚିଙ୍ଗୁଡ଼ି ଭଜା ହେଉଛି, ଏପଟେ ଚିକେନ୍ କଷା ହେଉଛି। ଆକୁ ଏସବୁ ଆଇଟମ୍କୁ ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଯାଉଛି। ଖାଇଯା ରେ, ଖାଇଲା ପିଲା ହେଇଛି ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା। ଚିକେନ୍ରେ ତ ମୋତେ ଗୋଟେ ଜିନିଷ ପସନ୍ଦ, ସେ ହେଉଛି ଲେଗ୍ ପିସ୍। ଝୁଣିକି ଖାଇବି ନା। ଆଉ ମୁଁ ତ ଚିକେନ୍ କାଙ୍ଗାଳି, ଆଇଁଷ କାଙ୍ଗାଳି ବି। ଆଇଁଷ ହେଲେ ମୋର ମାନେ ଭାତ ଆଉ ଅଟକିବନି ଗଳାରେ, ପୁରା ସରସର ହେଇକି ତଳକୁ ଗଳିଯିବ। ଏସବୁ ରୋଷେଇ ହେଇଛି, ତଥାପି ଲାଷ୍ଟରେ ଗୋଟେ ସ୍ପେଶିଆଲ୍ ଚକଡ଼ି ହେଇଛି। ଗୋଟେ ଆମ୍ବୁଲ, ଟିକେ କଞ୍ଚା ଲଙ୍କା, ରସୁଣ, ତା ସାଙ୍ଗକୁ ଧନିଆ ପତ୍ର ଆଉ ଲୁଣ ଟିକେ ହାଲକା ଚିନି, ତାକୁ ଭଲସେ ଦଳି ଚାଟିଦେବ। ତୁମର ସବୁ ଜିନିଷ ହଜମ ହେଇଯିବ ଆଉ ପାଟିର ସ୍ୱାଦଟା ପୁରା ମେଣ୍ଟେନ୍ ରହିବ।